टिके जो उल्टे दीजिए हम ना। हाय फ्रेंड्स, गुड मॉर्निंग। एसएस फॉर लाइफ चैनल को आपण मन को बहुत बहुत स्वागत। ये आपण मन देखिले मो ससुर जी से पूजा करचंदी आ मो भी पूजा पई बाहरली। एक्चुअली सदख्या माने बेबी शावर जो हुए, एक्चुअली प्रथम महादेव को पूजा हुए जेहेतु आम नथिलु तो ससुर घरे, तो मु मो हजबैंड आम जाऊँ माने महादेव पाख पूजा करने। एक्चुअली बेबी शावर दिन सकाळ एटा वीडियो। तो महादेव को पूजा करके आसला परे जाके जो भी रिचुअल्स हम तो आपण मैंने नेक्स्ट देखते मंदिर जीवु। मंदिर केते सुंदर अच्छी। एक्चुअली आम पाखे ये माने खेमेश्वर मंदिर अच्छी। खेमेश्वर मान ठाकुर शिव ठाकुर मंदिर आ बहुत सुंदर परिवेश। आपण मैंने पूरा वीडियोटा को देखते तापर ही जानीपर केते सुंदर मंदिर। चल मोबाइल में रास्ता आग ना बढ़िया ना थिला जे एते उसार एक नथिला। तुम किनलन किछ तो नडिया को तबे हम सेट तो नहीं अनफंडे फॉलो करू। यही दुकान आम कदली नड़िया दीप सब किणिकी नबू ठाकुर। तो घर एक्चुअली मुझे आसती फूल जोटा कि शिवंकर सबुठ प्रिय फूल हूँ चंपा फूल। तो आम एक्चुअली शाशुघर बाड़ी में बहुत माने गछ आम शाशु जी लगे बहुत सारा फूल गछ लगे। जो आम शाशुघर होम टूर करेबी आपको देखेबी नेक्स्ट केबे। तो एते फूल गछ लगे से बहुत एक्चुअली माने पूजा पूजा पूजी करने ठाकुर को तांकर बहुत आग्रह। आ फूल गछ से बहुत सारा गछ लगे बाड़ी में आमर। तो चंपा फूल भी लगे तो सी पूरे की मत देते तो ठाकुर। तो आम भी नहीं कि जाऊँ पूजा करूँ ठाकुर। आम बेबी समस्त प्रार्थना करी जे समस्ते भले रुहतु। आम बेबी केमती पूरा सेफली दुनिया को आसू सुस्थ होगी सबल होगी। तो जाऊँ आम हजबैंड एंड वाइफ पूजा करूँ। तो ये गोटे साइड बड़ पोखरीटा अच्छी। तो एत सुंदर होती से पोखरी आ पवन दूची पूरा सुलसुलिया पवन। तो बहुत सुंदर लगुच माने मंदिर माहौल। रख दे फल ये माकड़ कहा माकड़ बड़ बड़ हाँ खसरा एठू न पवन
ହଳଦିଆ ଚମ୍ପା ଫୁଲ ଟିକେ ଆମେ ଦେବୁ। ଏଇଟା ନିଅ କଣ କରିବା ତାକୁ ଦେବେ କି ନା ଦେବେ କି ନା ଆରେ କାହାକୁ ଚମ୍ପା ଫୁଲ ଚମ୍ପା ଫୁଲ ଅଛି ତ୍ରିଦଳಂ ତ୍ରିଗୁଣାଙ୍ଗାରಂ ତ୍ରିଦଳం ଚ ତ୍ରିଆୟୁଧం ତ୍ରିଜନ୍ମଂ ପାପ ସଂହାର ବିଲ୍ୱପତ୍ର ଶିବାର୍ପଣ ଅକ୍ଷତଂ ଚ ସୁରଶ୍ରେଷ୍ଠ କୁଙ୍କୁମଂ ତ ଶୋଷୋଭିତଂ ମୟା ନିବେଦିତଂ ଭକ୍ତ୍ୟାଂ ଗୃହାନର୍ଦ୍ଧୌ ମାବତୀ ଓಂ ନମଃ ଶିବାୟ ବାବା ହେ ପ୍ରଭୁ ସୌବର୍ଣ୍ଣ ମଣିଖଣ୍ଡ ରତ୍ନ ଦିଦି କାଲି ଟିକେ ବେଣୁସ ଆସିବା କି କାଲି ମୋତେ ବୁଦ୍ଧ ପୂଜା କରିଦେବେ କାଲି ଜଗଦ୍ଧାତ୍ରୀ ପୂଜା ତିମି ପଳେଇବି କେତେବେଳେ ପଳେଇବେ ମୁଁ 7:30 8ଟା ସୁଦ୍ଧା ପଳେଇବି ଆସିବେ କେତେବେଳେ ଫେରିଲା ବେଳକୁ ରାତି ନା ନା ଏଇଠିକି ଆସିବେ କେତେବେଳେ ସେ ପୁରା ବେଣୁସ ଆସିବେ ଆପଣ ଟିକେ 7ଟା ବେଳେ ଆସିବେ ନା ହଁ ମନ୍ଦିରର ଚାରିପାଖଟା ଆପଣମାନଙ୍କୁ ଦେଖାଇ ଦେଉଛି ଦେଖନ୍ତୁ ଆଉ ମୋତେ ନିହାତି କମେଣ୍ଟ ସେକ୍ସନରେ କହିବେ କେମିତି ଲାଗିଲା ଆମ ମନ୍ଦିରର ମାନେ ଚାରିପାଖ ପୋଖରୀ ତାପରେ ପୋଖରୀ ତୁଠରେ ମନ୍ଦିର ସେଟା ବି ଶିବ ମନ୍ଦିର ଆଉ କେମିତି ମାହୋଲ ଲାଗିଲା ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି ନିହାତି ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ସୁନ୍ଦର ପବନ ଦେଉଛି ଯାହାବି ଟାଉନରେ ଏଗୁଡ଼ା ସବୁ ଜିନିଷ ବହୁତ ମିସ୍ କରୁଛୁ ପୋଖରୀ ପାଖରେ ଆଉ ବଢ଼ିଆ ଲାଗେନି ନା ପବନ ଥଣ୍ଡା ପବନ କରିଦେଉଥିବ। ଆକ୍ଚୁଆଲି ମନ୍ଦିରକୁ ଯେଉଁ ମୁଁ ଆସିଥିଲି ତ ମନ୍ଦିରକୁ ସେପଟ ସାଇଡ଼୍ରେ ମନ୍ଦିରରେ ପୂଜା ସାରିକି ମୁଁ ଟିକେ ମାର୍କେଟ ଭିତରକୁ ପଳେଇ ଆସିଛି। ଆକ୍ଚୁଆଲି ହଜବେଣ୍ଡଙ୍କର ମାନେ ମୋ ଶାଢ଼ୀ ଯେଉଁ ଆଣିଛନ୍ତି ମାନେ ମୋ ନାନୀ ଯେଉଁ ଧରିକି ଆସିଛି ବାପଘରୁ ଯେଉଁ ଶାଢ଼ୀଟା ତ ତାକୁ ମ୍ୟାଚ୍ କଲା ଭଳିଆ କୁର୍ତ୍ତା ମୋ ହଜବେଣ୍ଡଙ୍କ ପାଖରେ ନଥିଲା ତ ସେଥିପାଇଁ ତ ଲଙ୍ଗ୍ କୁର୍ତ୍ତା ପିନ୍ଧିଲେ ପୁଣି ଫିଟିଂ କରିବାକୁ ପଡ଼ିବ ବହୁତ କାମ ତ ସେଥିପାଇଁ ସର୍ଟର ଗୋଟେ କୁର୍ତ୍ତା ଦେଖିବା ପାଇଁ ଆସିଥିଲି ମୋ ପାଖରେ ଦୋକାନକୁ ତ ମାର୍କେଟ ଭିତରକୁ ପଳେଇ ଆସିଥିଲି ତାପରେ ଶ୍ୱଶୁର ବି ଫୋନ୍ କରି କହିଲେ କି କାକୁଡ଼ି ନେବା ପାଇଁ ତ ଆକ୍ଚୁଆଲି କାକୁଡ଼ି ଆଜି ଭୁଲି ଯାଇଛନ୍ତି ହଜବେଣ୍ଡ ଏତେ ଯେ ସାରା ମାର୍କେଟିଂ କରିକି ତ ଦରକାର ଅଛି କାକୁଡ଼ି ମାନେ ଭୋଜିରେ ତ କାକୁଡ଼ି ଆଣିବା ପାଇଁ କହିଛନ୍ତି ତ ନେକ୍ସଟ ଚାଲନ୍ତୁ ଦେଖିବା ମୁଁ କିଣିକି ମାନେ ହଜବେଣ୍ଡଙ୍କ ପାଇଁ ଯେଉଁ କୁର୍ତ୍ତା ନେବି ସେ ତ ଆପଣ ଦେଖିବେ ବେବି ସାୱାରରେ ସେ ପିନ୍ଧିଛନ୍ତି ୟାଙ୍କ ପାଇଁ शॉर्ट शॉर्ट ଉପରକୁ ଚାଲ ତ କିଣିକି ନେଇ ଆସିଲି ଆକ୍ଚୁଆଲି ମୋ କୁର୍ତ୍ତା ଦେଖି ନାହିଁ ଆପଣମାନଙ୍କୁ ଦେଖିବେ ଆପଣ ଡାଇରେକ୍ଟ ବେବି ଶାୱାରରେ ଯେଉଁ ଫଙ୍କସନ୍ ହେଇଛି ସେ ଡାଇରେକ୍ଟ ପିନ୍ଧିଛନ୍ତି। ଶ୍ୱଶୁର ଫୋନ୍ କରିକି କହିଥିଲେ କି କାକୁଡ଼ି ନେଇକି ଯିବା ପାଇଁ ତ ଆମେ ପରିବା ମାର୍କେଟକୁ ପଳେଇ ଆସିଛୁ ତ ହଜବେଣ୍ଡ କାକୁଡ଼ି ବାଛୁଛନ୍ତି କାକୁଡ଼ି ବାଛିକି ନେବୁ ଆକ୍ଚୁଆଲି ଭୋଜି ପାଇଁ ଦରକାର ଭୁଲି ଯାଇଥିଲେ ହଜବେଣ୍ଡ ତ କାକୁଡ଼ି ନେଇକି ଡାଇରେକ୍ଟ ଯିବୁ ଘରକୁ ତ ଘରକୁ ଗଲା ପରେ ଦେଖିବା ଘରେ କ'ଣ ମାହୋଲ ଅଛି। ଘରେ ଆସିକି ଦେଖିଲା ବେଳକୁ ଏମାନେ ସବୁ ବେଲୁନ୍ ଆଉ ସେ ବେବି ଶାୱାର ଯେଉଁ ସବୁ ଆଣିଥିଲେ ସବୁ ଫୁଙ୍କା ଫୁଙ୍କି କରୁଛନ୍ତି ଆଉ ଜଣେ ଏଠି ତ ପୁରା ଏନ୍ଜୟ ହିଁ କରୁଛି ବେଲୁନ୍ ଫୁଙ୍କି ଫୁଙ୍କି ଡ୍ୟାନ୍ସ କରି କରି ବେଲୁନ୍ ଫୁଙ୍କୁଛି ଆଉ ମୋ କକାଙ୍କ ଝିଅ ସିଏ ସବୁ ମୋତେ ଦେଖାଉଛି କ'ଣ କ'ଣ ସବୁ ଫୁଙ୍କା ହେଇସାରିଲାଣି ତ ଆକ୍ଚୁଆଲି ଏଇସବୁ ଜିନିଷ ସବୁ ମୋ କକାଙ୍କ ଝିଅ ଆଉ ମୋ ନାନୀ ପାଇଁ ହିଁ ହେଇପାରିଲା ତ ତାର ସବୁ ଆଇଡ଼ିଆ ଥିଲା ତ ଆକ୍ଚୁଆଲି ଶାଶୁଘରେ ସେମିତିରେ ବି କେହି ନାହାନ୍ତି ଏସବୁ ଜିନିଷ ଆରେଞ୍ଜମେଣ୍ଟ କରିବା ପାଇଁ ତ ମୁଁ କେତେଟା ପିକ୍ଚର ଦେଇଦେଇଛି ଫଟୋରେ ମାନେ ବେବି ଶାୱାର ଯାହା ଯାହା ପିନ୍ଧିଥିଲି ତ କେମିତି ଲାଗୁଛି କ'ଣ କହିବେ ଆଉ ପ୍ଲିଜ୍ ଚ୍ୟାନେଲକୁ ଲାଇକ୍ ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ ନୋଟିଫିକେସନ୍ ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦେବେ ନେକ୍ସଟ ଭିଡ଼ିଓ ପାଇଁ ୱେଟ୍ କରନ୍ତୁ ଜଲ୍ଦି ହିଁ ଆସିବ।